ବର୍ଷା ଅନୁଭବଙ୍କ ବିଷୟରେ କୋର୍ଟ ଶୁଣାଇଲେ ରାୟ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ବିଷୟରେ କୋର୍ଟ ଗୋଟେ ଆଗକୁ ଶୁଣାଇବେ ରାୟ, ଯାହା ଜଣାପଡ଼ିଛି। ଏବେ ଖୁବ୍ ଶୀଘ୍ର ଏକାଠି ହେବେ ଅନୁଭବ ବର୍ଷା। ଆପଣମାନେ ଜାଣିଥିବେ, ଅନେକ ଦିନ ଧରି ବର୍ଷା ଓ ଅନୁଭବଙ୍କର ପାରିବାରିକ ବିବାଦ ଲାଗି ରହିଛି କୋର୍ଟରେ। ତେବେ ଯେତେବେଳେ କୋର୍ଟରେ କେସ୍ ଆସେ, ଯେତେବେଳେ କୋର୍ଟରେ ତାରିଖ ଆସେ, ସେତେବେଳେ ଅନୁଭବ ଓ ବର୍ଷାଙ୍କର ସମସ୍ତ ଫ୍ୟାନ୍ସ ମାନେ ଚାହିଁଥାନ୍ତି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୁଅନ୍ତୁ। ସେମାନେ ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଥାନ୍ତି କୋର୍ଟର ରାୟକୁ। ଯାହା ଜଣାପଡ଼ିଛି, ସେମିତି ଆଗକୁ କିଛି ହେବାକୁ ଯାଉଛି ଏବଂ ଆଗାମୀ ତାରିଖରେ କୋର୍ଟ ଏକାଠି ହେବେ ବର୍ଷା ଅନୁଭବ, ଯାହାକୁ ନେଇ ଓକିଲମାନେ ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ତେବେ ଓକିଲମାନେ କହିଛନ୍ତି, କୋର୍ଟ ଆଗାମୀ ତାରିଖରେ ବର୍ଷା ଅନୁଭବଙ୍କ ଫେଭରରେ ଯିବ ଏହି ରାୟ। କୋର୍ଟ ଶୁଣାଇବେ, ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହେବେ ଏବଂ ପୁଣି ଥରେ କୋର୍ଟରୁ କେସ୍ ବର୍ତ୍ତମାନ ସମୟରେ ଉଠିଯିବ, ଯାହାକୁ ନେଇ ଏବେ ସମସ୍ତେ ବର୍ଷା ଓ ଅନୁଭବଙ୍କ ସମସ୍ତ ପ୍ରଶଂସକମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି। କାହିଁକି ନା ଅନେକ ଦିନର ରାଗରୁଷା ପରେ, ଅନେକ ଦିନ ଅପେକ୍ଷା ପରେ ଏବେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତ ଓଡ଼ିଶାର ଦର୍ଶକମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି।